ଚେତନାର ଦିଗ୍ବଳୟ 2017 ପାଇଁ ସୀତା ଓ ସକ୍ରେଟିସ୍ଙ୍କ ଚେତାବନୀ। ଲେଖକ ମନୋଜ ଦାସ। ଲେଖାଟି 2017 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବାଲ୍ମୀକି ରାମାୟଣର ଅରଣ୍ୟ କାଣ୍ଡରେ ଥିବା ଏକ କାହାଣୀର ତାତ୍ପର୍ଯ୍ୟ ଅପରିସୀମ। ବନବାସ କାଳର ପ୍ରଥମ ପର୍ଯ୍ୟାୟରେ ରାମ, ସୀତା ଓ ଲକ୍ଷ୍ମଣ ଦଣ୍ଡକାରଣ୍ୟରେ ମହାନ ଋଷି ସୁତୀକ୍ଷ୍ଣଙ୍କ ଆତିଥ୍ୟ ଗ୍ରହଣ କରିଥିଲେ କିଛି ଦିନ ନିମନ୍ତେ। ସେତେବେଳେ ଦଣ୍ଡକାରଣ୍ୟ ନିବାସୀ ଦଳ ଦଳ ମୁନି ଋଷି ଆସି ସେମାନଙ୍କ ଉପରେ ରାକ୍ଷସମାନେ କରୁଥିବା ଉପଦ୍ରବର ବର୍ଣ୍ଣନା କରି ପ୍ରତିକାର ସକାଶେ ନିବେଦନ କରନ୍ତେ। ରାମ ତାଙ୍କର ଧନୁ ଏବଂ ତୁଣୀର ସ୍ପର୍ଶ କରି ରାକ୍ଷସ କୂଳକୁ ନିଧନ କରିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ଋଷି ଏବଂ ରାମଙ୍କ ଭିତରେ ଏହିଭଳି ବାକ୍ୟର ଆଦାନ ପ୍ରଦାନ ହେଲା ବେଶ କେତେଥର। ନୀରବରେ ସୀତା ତାହା ଲକ୍ଷ୍ୟ କରୁଥିଲେ। ସୁତୀକ୍ଷ୍ଣଙ୍କ ଆଶ୍ରମରୁ ବିଦାୟ ନେଇ ସେମାନେ ଯେତେବେଳେ ଯାତ୍ରା ପୁନରାରମ୍ଭ କଲେ, ସୀତା ରାମଙ୍କୁ ଶୁଣାଇଲେ ଏକ କାହାଣୀ। ଅରଣ୍ୟ ଭିତରେ ତପସ୍ୟାରତ ଥିଲେ ଜଣେ ତରୁଣ। ତାଙ୍କୁ ପରୀକ୍ଷା କରିବା ନିମନ୍ତେ ଜଣେ ଦେବତା ନିଜ ତରବାରୀ ଗୋଟିକ ତାଙ୍କ ଜିମା ଦେଇଗଲେ ଅସ୍ତ୍ରଟିର ସୁରକ୍ଷା ଆଳରେ। ତରୁଣ ତପସ୍ୱୀ ଦିନେ କୌତୂହଳୀ ହୋଇ ତରବାରୀଟିକୁ ଗୋଟାଏ ଲତା ଉପରେ ପ୍ରୟୋଗ କଲେ। ଲତା ଛିନ୍ନ ହେଲା। ତାପରେ ସେ ତାକୁ ପ୍ରୟୋଗ କଲେ ଉଦ୍ଭିଦ ସବୁ ଉପରେ। ବେଶ ଭଲ ଲାଗିଲା। କ୍ରମେ ସେ ତାକୁ ପ୍ରୟୋଗ କଲେ ପଶୁପକ୍ଷୀଙ୍କ ଉପରେ। ନିଶା ଲାଗିଗଲା। ସେ ତପସ୍ୟା ଭୁଲିଗଲେ। ପଶୁ ହତ୍ୟା କରିଚାଲିଲେ। ମୃତ୍ୟୁ ପରେ ହେଲେ ନର୍କବାସୀ। ରାମଙ୍କୁ କାହାଣୀଟିର ମର୍ମ ବୁଝିବାକୁ ବିଳମ୍ବ ହୋଇନଥିବ। ପ୍ରତ୍ୟେକ ବସ୍ତୁର ସ୍ଥୂଳ ଶକ୍ତି ବାହାରେ ଏକ ଅଦୃଶ୍ୟ ଶକ୍ତି ରହିଥାଏ। ବସ୍ତୁର ବ୍ୟବହାରକାରୀକୁ ସେ ଶକ୍ତି ଖାଲି ପ୍ରଭାବିତ ନୁହେଁ, ଆୟତ୍ତ କରିନେଇପାରେ। ରାମ ବନବାସୀ, ରାକ୍ଷସମାନେ ତାଙ୍କର ଶତ୍ରୁତା କରିନାହାନ୍ତି। ସେ ଋଷିମାନଙ୍କ ପ୍ରତି ହିଂସାଚାରଣ କରୁଥିବା ନିର୍ଦ୍ଦିଷ୍ଟ ରାକ୍ଷସମାନଙ୍କୁ ସଂହାର କରିପାରନ୍ତି, କିନ୍ତୁ ରାକ୍ଷସ କୂଳ ତାଙ୍କର ସରବ୍ୟ ହେବା ଉଚିତ ନୁହେଁ। ସେ ସର୍ବଦା ଧନୁ ଓ ତୁଣୀର ନିଜ ସ୍କନ୍ଧ ଲଗ୍ନ କରି ନ ରଖିଲେ ଭଲ ହୁଅନ୍ତା। ସେ ଅସ୍ତ୍ର ହିଁ ହୁଏତ ତାଙ୍କୁ ପ୍ରଭାବିତ କରୁଛି। ଯେଉଁ ଗୁଢ଼ା ମନସ୍ତାତ୍ତ୍ୱିକ ପ୍ରଜ୍ଞାର ପରିଚୟ ଦେଇଥିଲେ ଦେବୀ ସୀତା, ଆମେ ଆଜି ମଧ୍ୟ ସେ ପ୍ରଜ୍ଞାଠୁ ବହୁ ବହୁ ଦୂରରେ। କେହି କେହି ମନୀଷୀ ଅବଶ୍ୟ ସେ ସତ୍ୟ ଅନୁଭବ କରିଛନ୍ତି। ବ୍ରଟନ୍ ରସେଲ୍ ଆଧ୍ୟାତ୍ମୀୟବାଦୀ ନଥିଲେ, ଥିଲେ ଅଜ୍ଞେୟବାଦୀ ବା ଆଗ୍ନୋଷ୍ଟିକ୍। କିନ୍ତୁ ସେ ତତ୍କାଳୀନ ପରମାଣୁ ଅସ୍ତ୍ର ନିର୍ମାଣରତ ଦେଶ ମୁଖ୍ୟମାନଙ୍କୁ ଏକାଧିକ ଥର ଏହି ମର୍ମରେ ଚେତାବନୀ ଦେଇଥିଲେ, ତୁମେ ଯେତିକି ଯେତିକି ଅଧିକ ସଂଖ୍ୟାରେ ସେ ମାରାତ୍ମକ ବସ୍ତୁମାନ ନିଜ ନିଜ ସୁରକ୍ଷିତ ଗୋଦାମ ଘରେ ଗଚ୍ଛିତ ରଖୁଥିବ, ସେସବୁ ବସ୍ତୁ ନିହିତ ପ୍ରଭାବ ତୁମକୁ ତୁମ ଅବଚେତନରେ ପ୍ରବର୍ତ୍ତାଇ ଚାଲିଥିବ, ସେସବୁକୁ ପ୍ରୟୋଗ କରିବା ନିମନ୍ତେ ତୁମେ ତାକୁ ଦିନେ ଯନ୍ତ୍ରଚାଳିତ ବତ୍ ବ୍ୟବହାର କରିପକାଇପାର। ଆଜି ଯନ୍ତ୍ରଚାଳିତ ବତ୍ ଆଚରଣ କରୁଛନ୍ତି ଅସଂଖ୍ୟ ତରୁଣ ତରୁଣୀ ବୈଦ୍ୟୁତିକ ଉପକରଣମାନଙ୍କ ପ୍ରଭାବରେ। ଗତ ସଂଖ୍ୟା ସକାଶେ ଏ ସ୍ତମ୍ଭ ଲେଖିବା ବେଳେ ଭାରତରେ କୋଟିଏ ଯୋଡ଼ିଏ ନୀଳତିମି କବଳିତ ଛାତ୍ରଙ୍କ ଆତ୍ମହତ୍ୟାର ସମ୍ବାଦ ପ୍ରକାଶ ପାଇଥିଲା। ଆଜି ଓଡ଼ିଶା ସମେତ ଭାରତବ୍ୟାପୀ ଏହା ଏକ ଭୟାବହ ତଥା ଲଜ୍ଜାଜନକ ବିତ୍ପାତ ରୂପେ ଦେଖାଦେଇଛି। ମନସ୍ତତ୍ତ୍ୱବିତ୍ ଓ ସମାଜତାତ୍ତ୍ୱିକ ଗବେଷକମାନେ ସମସ୍ୱରରେ ଏ ପାଇଁ ଅଭିଭାବକମାନଙ୍କୁ ହିଁ ମୁଖ୍ୟତଃ ଦାୟୀ କରୁଛନ୍ତି। ସେମାନେ ନିର୍ବିଚାରରେ ବାଳକ ବାଳିକାମାନଙ୍କୁ ସେସବୁ ଉପକରଣରେ ନିମଜ୍ଜିତ ରହିବାକୁ ଛାଡ଼ି ଦେଉଛନ୍ତି। ଅଥଚ ଆଜି ବିକଳ୍ପ ଆକର୍ଷଣର ଅଭାବ ନାହିଁ। ସବୁ ସହର ନଗରରେ ପୁସ୍ତକ ମେଳାମାନ ଆୟୋଜିତ ହେଉଛି, ଯେଉଁ ପରମ୍ପରା ପୂର୍ବେ ନଥିଲା। ଆଜିକାଲି ବାଳକ ବାଳିକାଙ୍କ ସକାଶେ ଶିକ୍ଷଣୀୟ ତଥା ଚିତ୍ତାକର୍ଷକ ବହିର ମଧ୍ୟ ବିଶେଷ ଅଭାବ ନାହିଁ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ଭଳି ଜାତୀୟ ସ୍ତରର ପ୍ରତିଷ୍ଠାନର ପୁସ୍ତକ ପ୍ରଦର୍ଶନୀକୁ ପିଲାମାନଙ୍କୁ ନେଇଯାଆନ୍ତୁ। ସେମାନେ ନିଜେ ବହି ମନୋନୟନ କରନ୍ତୁ। ସେମାନଙ୍କୁ ଅଧିକ ପଢ଼ିବା ପାଇଁ ଉତ୍ସାହ ଦିଅନ୍ତୁ।
ବହିଟିଏ ପଢ଼ି ଶେଷ କରି ଆପଣଙ୍କୁ ସେ ସମ୍ପର୍କରେ ସେମାନଙ୍କ ମତାମତ ଶୁଣାଇବାର ସୁଯୋଗ ଦିଅନ୍ତୁ। ସେ ଦିଗରେ ସେମାନଙ୍କୁ ପୁରସ୍କାର ଦିଅନ୍ତୁ। ପ୍ରକୃତ କଥା ହେଲା ସେମାନଙ୍କ ପାଇଁ ସମୟ ଦେବା ଆବଶ୍ୟକ। ଏକଦା ସକ୍ରେଟିସ୍ କହିଥିଲେ, ମୁଁ ଯଦି ଏଥେନ୍ସର ସର୍ବୋଚ୍ଚ ସ୍ଥାନ ଆହରଣ କରିପାରନ୍ତି ତେବେ ମୋ କଣ୍ଠସ୍ୱର ସର୍ବୋଚ୍ଚ ସ୍ତରକୁ ନେଇ ଘୋଷଣା କରନ୍ତି, ହେ ମୋର ନାଗରିକ ଭାଇମାନେ, ତୁମେମାନେ ଅଣନିଶ୍ୱାସୀ ହୋଇ ଅର୍ଥ ସଞ୍ଚୟ କରିବାରେ ଲାଗିପଡ଼ିଛ ଯେ ଯେଉଁମାନେ ତୁମ ଅନ୍ତେ ସେ ଅର୍ଥ ଉପଭୋଗ କରିବେ ସେମାନଙ୍କୁ ଭଲ ମଣିଷ କରିବାରେ ସମୟ ଦେଉନାହଁ କେଉଁ ବିବେକରେ। 2500 ବର୍ଷ ତଳର ଏ ବାର୍ତ୍ତା ସହ ଏକ ସାମ୍ପ୍ରତିକ ସଂଳାପର ତୁଳନା କରନ୍ତୁ। କ, ଆପଣ ଟିକିଏ ଆପଣଙ୍କ ପିଲାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି କାହିଁକି। ଖ, ଆରେ ଭାଇ, ବ୍ୟବସାୟରେ ପ୍ରତିଯୋଗିତା ଏଡ଼େ ପ୍ରବଳ, ସମୟ ନାହିଁ, ପୁଅ ପାଇଁ ତ ପୁଣି ସଞ୍ଚୟ କରିବାକୁ ପଡ଼ିବ। କ, କିଛି ମନେ କରିବେ ନାହିଁ, ଆଜି ଯଦି ଆପଣଙ୍କ ପୁଅଟି ମୃତ୍ୟୁ ମୁଖରେ ପଡ଼ନ୍ତା ତେବେ ଆପଣଙ୍କ ସମସ୍ତ ସଞ୍ଚୟ ତା ପାଇଁ ଖର୍ଚ୍ଚ କରି ଦିଅନ୍ତେ ନା ନାହିଁ। ଖ, ସେଥିରେ ସନ୍ଦେହ କ'ଣ। କ, ତେବେ ସଞ୍ଚୟ ସକାଶେ ଯେତିକି ସମୟ ଦେଉଛନ୍ତି ତାର ଅର୍ଦ୍ଧେକ ସମୟ ଦେଇ ପୁଅଟିକୁ ତା ନୈତିକ ମୃତ୍ୟୁରୁ ରକ୍ଷା କରୁନାହାନ୍ତି କାହିଁକି। ପ୍ରଶ୍ନଟିରେ ଖ ନିରୁତ୍ତର ରହିଲେ। ଉତ୍ତମ, ସେ ପ୍ରଶ୍ନଟିର ମୂଲ୍ୟ ଉପଲବ୍ଧି କଲେ, ବାକି ରହିଲା ତାଙ୍କ ଉପଲବ୍ଧିକୁ କାର୍ଯ୍ୟକାରୀ କରିବା।